ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବହୁତ ସବସ୍କ୍ରାଇବର ମାନଙ୍କର ବା ବହୁତ ଲୋକଙ୍କର ଫୋନ୍ ମୋତେ ଆସିଥିଲା ବିଭିନ୍ନ କାରଣ ପାଇଁ। ସେ ଭିତରୁ ଆଜି ଆପଣଙ୍କୁ କିଛି ଡିସ୍କସନ୍ କରିବାକୁ ଯାଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତାର କିଛି ଉପାୟ ଦେବାକୁ ଯାଉଛି। ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଆମେ ଯେକୌଣସି ପାଠ ପଢ଼ୁଛେ, ପାଠ ମନେ ରହୁନାହିଁ ବା ଯେକୌଣସି ପରୀକ୍ଷା ଦେବାକୁ ଯାଉଛେ ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛେ, ସେଥିରେ ଉତ୍ତୀର୍ଣ୍ଣ ହେବା ପାଇଁ କ'ଣ ତା'ର ପ୍ରତିକାର ବା କ'ଣ ତା'ର ବିଧାନ ରହିଛି? ତେଣୁ ସେଥିପାଇଁ ଆପଣ କ'ଣ କରନ୍ତୁ, ପାଠ ପଢ଼ିବା ପୂର୍ବରୁ ଯେ ଆପଣ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି, ସେତେବେଳେ ଆପଣ ବୁଧଙ୍କର ବୀଜ ମନ୍ତ୍ର ବା ବୁଧଙ୍କର ମନ୍ତ୍ର ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ 21 ଥର ବା 27 ଥର ଜପ କରି ପାଠ ପଢ଼ି ବସନ୍ତୁ ଏବଂ ସରସ୍ୱତୀଙ୍କର ବା ନୀଳ ସରସ୍ୱତୀଙ୍କର ମନ୍ତ୍ର ଓଁ ଐଂ ବଦ ବଦ ବାଗ୍ ବା ଦିନେ ନମଃ, ଏହି ମନ୍ତ୍ରକୁ 27 ଥର ଜପ କରି ମଧ୍ୟ ବସନ୍ତୁ। ଦେଖିବେ, ଆପଣ ଯେକୌଣସି ପାଠ ପଢ଼ିବେ, ତାହା ନିଶ୍ଚିନ୍ତ ମନେ ରହିବ। କାରଣ ବୁଧ ହେଉଛନ୍ତି ପାଣ୍ଡିତ୍ୟର ଗ୍ରହ ବା ପଣ୍ଡିତ, ଯେହେତୁ ବୁଧଙ୍କୁ ପଣ୍ଡିତ ଗ୍ରହ କୁହାଯାଏ। ସେ ମନେ ରଖିବା, ସ୍ମରଣ ଶକ୍ତିକୁ ମାନେ ଜାଗ୍ରତ କରିବା ପାଇଁ ବୁଧଙ୍କର, ବୁଧ ଗ୍ରହଙ୍କୁ ହିଁ ଆମେ ଉପାସନା କରିଥାଉ। ଏବଂ ସରସ୍ୱତୀଙ୍କର ବା ନୀଳ ସରସ୍ୱତୀଙ୍କର ଏହି ମନ୍ତ୍ର ଐଂ ଐଂ ବୀଜ ମନ୍ତ୍ର ମଧ୍ୟ ଆପଣ କେବଳ ଜପ କରିପାରିବେ, ଏକାକ୍ଷରୀ ବୀଜ ମନ୍ତ୍ର। ବଟ୍ ଯଦି ବି ପାରୁନାହାନ୍ତି, ଐଂ ବଦ ବଦ ବାଦିନ୍ୟ ନମଃ, ଏହି ମନ୍ତ୍ରକୁ ଜପ କରିକିରି ମଧ୍ୟ ଆପଣ କରିପାରିବେ ସେଇ ଜିନିଷ। ଏବଂ ଆହୁରି କେତେ ଜଣମାନଙ୍କର ପ୍ରଶ୍ନ ଥିଲା ଯେ ଜାତକରେ ଯଦି ମାଙ୍ଗଳ ଦୋଷ ରହିଛି ବା ମାଙ୍ଗଳିକ ରହିଛି, ତାର ଉପାୟ କ'ଣ ଅଛି? କାରଣ ଜାତକରେ ମଙ୍ଗଳ ପ୍ରୋବ୍ଲେମ୍ ଥିଲେ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ ଏବଂ ଆପଣଙ୍କର ବିବାହ, ବୈବାହିକ ଜୀବନ ବା ବୈବାହିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ନିହାତି ଆସେ। ତେଣୁ ସେଥିପାଇଁ ଆପଣ କ'ଣ କରିବେ, କୌଣସି ଏକ ମଙ୍ଗଳବାର ଦିନ ଗୋଟିଏ ତମ୍ବା କଏନ୍କୁ ନେଇଯାଆନ୍ତୁ। ତାକୁ ଲାଲ କପଡ଼ାରେ ବାନ୍ଧି ହନୁମାନ ମନ୍ଦିର ଯିବେ। ହନୁମାନଙ୍କର ପାଦ ତଳେ ତାକୁ ଛୁଆଇଁ ଆପଣ ନେଇକି ଆସନ୍ତୁ। ତାକୁ ଯେପର୍ଯ୍ୟନ୍ତ ଶୋଉଛନ୍ତି, ସେହି ଦିନଠାରୁ 43 ଦିନ ପର୍ଯ୍ୟନ୍ତ ଆପଣ ଶୋଇବା ସମୟରେ ଆପଣଙ୍କର ତକିଆ ତଳେ ସେ ତମ୍ବା କଏନ୍କୁ ସେ ନାଲି କପଡ଼ାରେ ବାନ୍ଧିକି ରଖନ୍ତୁ। ଏବଂ 43 ଦିନ ପରେ ସେ ତମ୍ବା କଏନ୍କୁ ନେଇକରି ଆପଣ ଯେକୌଣସି ମାନେ ଯେଉଁମାନେ ସଫାସଫି କରୁଛନ୍ତି ବା ଯେଉଁମାନେ ସୁଇପର ଶ୍ରେଣୀର ଲୋକ ବା ଇଏ ଶ୍ରେଣୀର ଲୋକ, ତାଙ୍କୁ ଆପଣ ଦେଇଦିଅନ୍ତୁ ଏବଂ ଆଉ କିଛି ଦକ୍ଷିଣା ତାଙ୍କୁ ଦେଇଦିଅନ୍ତୁ। ଏଥିରେ ଆପଣଙ୍କର କିଛି ମଙ୍ଗଳ ଦୋଷର ନିହାତି କିଛି ପ୍ରତିକାର ହେବ। ଏବଂ ଯଦି ଆପଣ ଆହୁରି କୌଣସି ମଙ୍ଗଳ ଦୋଷ ପାଇଁ କରିବାକୁ ଚାହୁଁଛନ୍ତି, ତା'ର ବଡ଼ ପ୍ରତିକାର କରିବାକୁ ଚାହୁଁଛନ୍ତି, ମା ବଗଳାମୁଖୀଙ୍କର ମନ୍ତ୍ର ଆପଣ ଜପ କରିପାରିବେ। ଯେକୌଣସି ମଙ୍ଗଳବାର ଦିନ 108 ମଙ୍ଗଳା, ଯେଉଁ ବଗଳାମୁଖୀଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖ ପଦ ସ୍ତମ୍ଭୟ ଜିହ୍ୱାଂ କିଳ ବୁଦ୍ଧି ବିନାଶ ହ୍ଲିଂ ଓଁ ସ୍ୱାହା।